ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆଉ ଗୋଟେ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ଆସିଯିବ। ଏ କାହାଣୀଟି କହିବା ଆଗରୁ ମୋର ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଆଚ୍ଛା କହିଲେ, ଆପଣ ଭାଗ୍ୟରେ ବିଶ୍ୱାସ କରନ୍ତି? ବା ଆମର ଯେଉଁ ଗୋଟେ ଓଡ଼ିଆରେ କଥା ଅଛି, "କପାଳ ଲିଖନ କେ କରିବ ଆନ"। ଯଦି କିଛି ଭାଗ୍ୟରେ ଭଲ ବା ଖରାପ ଅଛି, ହବ ହିଁ ହବ, ତାକୁ ବଦଳେଇ ହବନି। କିନ୍ତୁ ଆଜିର ଯେଉଁ କାହାଣୀ, ସେଇଟା ପ୍ରକୃତରେ ଆପଣଙ୍କର ଚିନ୍ତାଧାରା ବଦଳେଇ ଦେବ। ଏଇ କାହାଣୀ ବହୁତ ଦିନ ତଳର କଥା। ଜଣେ ଋଷି ଥିଲେ, ତାଙ୍କ ନାଁ ହେଲା ପାନିନି। ସିଏ ସଂସ୍କୃତର ବ୍ୟାକରଣର ଲେଖକ। ଆଉ ତାଙ୍କର ସେ ଯେଉଁ ବ୍ୟାକରଣ ବା ସାଂସ୍କ୍ରିଟ ଗ୍ରାମାର ଯେଉଁ ଲେଖିଛନ୍ତି, ଆଜି ଯାଏଁ କୌଣସି ଲାଙ୍ଗୁଏଜରେ ବା କୌଣସି କଲଚରରେ ତାଠୁ ବେଟର କିଏ ଲେଖିପାରିନାହାନ୍ତି। ଆଉ ଏଇ କାହାଣୀ ହେଲା ସେଇ ଋଷି ପାନିନିଙ୍କର ଷ୍ଟୋରି, ଯେତେବେଳେ ସିଏ ବହୁତ ସାନ ହେଇଥିଲେ। ଆଉ ସେଇ ଯୁଗରେ ଯେତେବେଳେ ପିଲାମାନେ ଶିକ୍ଷା ଗ୍ରହଣ କରିବା ବୟସରେ ପହଞ୍ଚୁଥିଲେ, ସେମାନଙ୍କୁ ଗୁରୁକୁଳ ପଠେଇ ଦିଆ ହେଉଥିଲା। ଚାଲନ୍ତୁ ତାହେଲେ ଆମେ ସେଇ ଗୁରୁକୁଳକୁ ଯିବା। ଏଇ ଗୁରୁକୁଳରେ ଜଣେ ଗୁରୁ ଶିକ୍ଷା ଦିଅନ୍ତି ଆଉ ତାଙ୍କର ବହୁତ ଶିଷ୍ୟ ଥିଲେ। ଦିନକର ଘଟଣା, ଗୁରୁ ତାଙ୍କର ସବୁ ଶିଷ୍ୟମାନଙ୍କୁ ବସେଇକିରି କୌଣସି ଗୋଟେ ବିଷୟରେ ଜ୍ଞାନ ଦଉଥିଲେ, ଶିଖଉଥିଲେ। ତାଙ୍କର ଗୋଟେ ପିଲା ଉପରେ ନଜର ପଡ଼ିଲା। ସିଏ ଯେମିତି ତା ମୁହଁରେ ଜଣାପଡ଼ୁଥିଲା ଯେ ସେ ଗୁରୁ ଯାହା ବି ଶିକ୍ଷା ଦଉଛନ୍ତି, ସେ କିଛି ବୁଝିପାରୁନି। ତେଣୁ ଗୁରୁଙ୍କୁ ମନେ ମନେ ଭାବିଲେ ଯେ ଏହାର ନିଶ୍ଚୟ କ'ଣ ଟିକେ ଅସୁବିଧା ହେଉଛି। ତେଣୁ ସିଏ କ'ଣ କଲେ ନା, ସବୁ ପିଲାଙ୍କର ଛୁଟି କରିଦେଲେ ଆଉ ସେଇ ପିଲାଟିକୁ କହିଲେ, "ଅପେକ୍ଷା କର।" ତା ପାଖରେ ଯାଇ ତାକୁ ପଚାରିଲେ ଯେ ତମେ କ'ଣ ବୁଝିପାରିଲନି ମୁଁ ଯାହା କହିଲି? ସେ ପିଲାଟି କହିଲା କି ନା, ମୁଁ ବୁଝିପାରିଲିନି। ଗୁରୁ କହିଲେ, "ହଉ, ଠିକ୍ ଅଛି, ମୁଁ ତମକୁ ଆଉ ଥରେ ବୁଝଉଛି।" ବାରମ୍ବାର ବୁଝେଇଲା ପରେ ଯେତେବେଳେ ସେ ପିଲାଟି ବୁଝିପାରିଲାନି, ଗୁରୁଙ୍କର ବି ଆସ୍ତେ ଆସ୍ତେ ଧୈର୍ଯ୍ୟଚ୍ୟୁତି ହେଲା। ଗୁରୁ ଜାଣିଥିଲେ ହାତ ପଢ଼ିକିରି ଭବିଷ୍ୟତ କହିପାରିବେ। ତେଣୁ ଗୁରୁ ତାକୁ କହିଲେ, "ବାବୁରେ, ଟିକେ ତୋ ହାତ ଦେଖେଇଲୁ।" ଯେତେବେଳେ ସେ ତା ହାତରେ ଦେଖିଲେ, କହିଲେ, "ବାପାରେ, ତୁ ଘରକୁ ପଳା, କାରଣ ତୋ ଭାଗ୍ୟରେ ତୋ ହାତରେ ଶିକ୍ଷାର ଗାର ନାହିଁ।" ଏ ପିଲାଟି ସେଇଠୁ କିଛି ନ ବୁଝିଲା ପରି ପଚାରିଲା ଯେ "ଗୁରୁଦେବ, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ମୋ ହାତରେ କ'ଣ ଗାର ନାହିଁ?" ସେଠୁ ଗୁରୁ ସେଠୁ ଆଉ ଗୋଟେ ପିଲାକୁ ଡାକିଲେ, ଆଉ ଗୋଟେ ଶିଷ୍ୟ। ତାକୁ ତା ହାତ ଦେଖି କହିଲେ, "ଦେଖେ, ଏଇ ଗାରଟି ହେଲା ଆମର ଶିକ୍ଷାର ଗାର। ତୋ ହାତରେ ଏଇ ଗାର ନାହିଁ।" ଏଇ କଥା ଶୁଣି ସେ ପିଲାଟି କ'ଣ କଲା ନା, ସେ ତଳେ ଗୋଟେ ଛୁରୀ ପଡ଼ିଥିଲା, ଯୋଉଟାକି ସେମାନେ ରଖିଥାନ୍ତି ଯାଇକି ଶୁଖିଲା ଡାଳ ଆଉ ପତର ସବୁ କାଟିକି ଆଣିବା ପାଇଁ। ସେ ଛୁରୀଟି ନେଇକି ଯୋଉଠି ଆର ପିଲାର ହାତରେ ଗୋଟେ ଗାର ଥିଲା, ସେଇଥିରେ ନିଜ ହାତରେ ଗୋଟେ ସେ ଛୁରୀରେ କାଟିକିରି ଗୋଟେ ଗାର ଟାଣିଦେଲା। ତାପରେ ଗୁରୁଙ୍କୁ କହିଲା କି ଦେଖନ୍ତୁ, ଏବେ ମୋର ଆସିଗଲା ଏଇ ଗାର, ମତେ ଶିକ୍ଷା ଦିଅନ୍ତୁ। ତେଣୁ ଗୁରୁ ବହୁତ ଖୁସି ହେଲେ। ସେ ପିଲାଟିକୁ ପାଖରେ ରଖିଲେ, ବହୁତ ଆଶୀର୍ବାଦ ଦେଲେ ଆଉ ବହୁ ଯତ୍ନର ସହିତ ତାକୁ ଶିକ୍ଷା ଦେଲେ। ସେଇ ପିଲା ବଡ଼ ହେଇ ହେଲେ ଋଷି ପାଣିନି, ଯିଏକି ଏତେ ବଡ଼ ସଂସ୍କୃତର ବ୍ୟାକରଣ ଲେଖିଛନ୍ତି, ଯାହାକୁ କି ଆଜି ଯାଏଁ ବି ସେ ନମ୍ବର ୱାନ୍ ସବୁ ପ୍ରକାର ଭାଷାରେ, ସବୁ ପ୍ରକାର କଲଚରରେ। ତେଣୁ ଏଥିରୁ କ'ଣ ଶିକ୍ଷା ମିଳୁଛି ଯେ ହଁ, ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି। ଆମ ଜୀବନରେ ଯାହା ବି ଘଟି ଯାଉଛି, ସବୁକୁ ଭାଗ୍ୟ ଉପରେ ବା କପାଳ ଉପରେ ନ ଛାଡ଼ି ଦେଇ ଦୃଢ଼ ସଂକଳ୍ପ ନେଇକିରି କାର୍ଯ୍ୟରେ ଆଗେଇ ଯିବା, ତାହେଲେ ଆମେ ବି ଆମ ଭାଗ୍ୟ ବଦଳେଇ ଦେଇପାରିବା। ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଲା। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ବହୁତ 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 ଧନ୍ୟବାଦ।